ଜନଶ୍ରତି ପ୍ରଦୀପକୁ ନେଉନି ବିଜେଡି କି ବିଜେପି ଦଳ ବାରମ୍ବାର ବିଜେଡି ଦେଉଛି ଗଣ ଠେସା ହଁ ଦର୍ଶକ ବନ୍ଧୁ ପ୍ରଦୀପ ପାଣିଗ୍ରାହୀ ଯିଏକି ଗୋପାଳପୁର ବିଧାୟକ ସହିତ ବିଜେଡି ଦଳର ଏକ ଭଲ ନେତା ଭାବେ ବେଶ ପରିଚିତ ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଖରେ ରହି ସବୁ କଥା ବୁଝୁଥିଲେ ଏମିତି ଦେଖିବାକୁ ଗଲେ ପ୍ରଦୀପଙ୍କ ବିନା ଦଳ ଚାଲିବା ଅସମ୍ଭବ ଥିଲା ଆଉ ତାଙ୍କ ପାଇଁ ସବୁବେଳେ ଖୋଲା ଥିଲା ନବୀନ ନିବାସ କିନ୍ତୁ ପ୍ରଦୀପଙ୍କ ଉପରେ ଦୁର୍ନୀତି ଅଭିଯୋଗ ଆସିବାରୁ ନବୀନ ନେଇଥିଲେ ଏକ ବଡ଼ ପଦକ୍ଷେପ ଶେଷରେ ପ୍ରଦୀପଙ୍କୁ ଦଳରୁ ବିଚ୍ଛେଦ କରିଥିଲେ ଆଉ ପ୍ରଦୀପଙ୍କ ଉପରେ ଆଙ୍ଗୁଳି ଉଠାଇଥିଲେ ବିଜେଡି ଦଳ ବିବାଦ ଏତେ ମାତ୍ରାରେ ବଢ଼ିଥିଲା ଯେ ଶେଷରେ ପ୍ରଦୀପଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା ଆଉ ଜେଲ୍ରୁ ବାହାରିଥିଲେ ପ୍ରଦୀପ ଏହାର କଡ଼ା ଜବାବ ଦେବା ସହିତ ସେ ମଧ୍ୟ ଅଙ୍କ କଷା ଆରମ୍ଭ କରିଦେଇଥିଲେ ଥରେ ପ୍ରଦୀପ ନିଜ କର୍ମୀଙ୍କ ସହ ନିର୍ବାଚନ ମଣ୍ଡଳୀକୁ ଯିବାବେଳେ ତାଙ୍କ ଗାଡ଼ିକୁ ଅଟକାଇ ତାଙ୍କୁ ବିରୋଧ କରିବା ସହିତ ଦୁଇଙ୍କ ମଧ୍ୟରେ ହସ୍ତାହସ୍ତି ମଧ୍ୟ ହୋଇଥିଲା ଆଉ ଶେଷରେ ଝଗଡ଼ା ଏତେ ମାତ୍ରାରେ ବଢ଼ିଥିଲା ଯେ ପ୍ରଦୀପଙ୍କ ଉପରେ ଅଣ୍ଡା ମାଡ଼ କରିବା ସହିତ ଟମାଟୋ ଏବଂ କାଳି ମଧ୍ୟ ପକାଇଥିଲେ ପ୍ରଦୀପ ଯେଉଁ ପର୍ଯ୍ୟନ୍ତ ବିଜେଡି ଦଳ ସହ ରହିଥିଲେ ବହୁତ ଭଲ ଭାବରେ ରହିଥିଲେ କିନ୍ତୁ ବିଜେଡି ଠାରୁ ଅଲଗା ହେବା ପରେ ବିଜେଡି ନେତାର ଟାର୍ଗେଟ୍ ରହିଛନ୍ତି ପ୍ରଦୀପ ପ୍ରଦୀପ ଏବେ ଗଣମାଧ୍ୟମ ଦ୍ୱାରା କହିଛନ୍ତି ଯେ ଆଗକୁ ଆସୁଥିବା ନିର୍ବାଚନରେ ସେ ମଧ୍ୟ ଲଢ଼ିବେ ଯଦି ପ୍ରଦୀପ ନିର୍ବାଚନ ଲଢ଼ିବେ ତାହେଲେ କେଉଁ ଦଳରୁ ଲଢ଼ିବେ ବିଜେପି ନା ବିଜେଡି ନା କଂଗ୍ରେସ ଦଳରୁ ଲଢ଼ିବେ ପ୍ରଦୀପ ଏନେଇ ପ୍ରଶ୍ନ ଉଠୁଛି ଚାରିଆଡ଼େ ଏହାକୁ ନେଇ ସମସ୍ତ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଏମିତି ଦେଖିବାକୁ ଗଲେ ସେ ଗୋପାଳପୁରର ବିଧାୟକ ଅଛନ୍ତି ଯଦି ସେ ବିଜେଡି ଦଳରୁ ଲଢ଼ିବେ ତାହେଲେ ତ ଦଳ ତାକୁ ଟିକେଟ୍ ଦେବନି କାହିଁକି ନା ବିଜେଡି ଦଳ ତାକୁ ଗଣ ଠେସା କରି ଦଳରୁ ବାହାର କରିଦେଇଛି ଆଉ ରହିଲା ବିଜେପି ଏବଂ ବିଜେଡି ପ୍ରଦୀପଙ୍କୁ ଟିକେଟ୍ ଦେବା ତ ଦୂରର କଥା ତାକୁ ଅଣ ଆଡ଼ୁଆରେ ମଧ୍ୟ ଦେଖୁନାହିଁ ଏହି ଦୁଇ ଦଳ ବିଜେପିରେ କିଛି ଟାଣୁଆ ଏବଂ ବରିଷ୍ଠ ନେତା ପ୍ରଦୀପଙ୍କୁ ବିଜେଡି ଦଳକୁ ଆଣିବା ପାଇଁ ଚାହୁଁନାହାନ୍ତି ଏଥିପାଇଁ ସେ ବଡ଼ ଦ୍ୱନ୍ଦ୍ୱରେ ପଡ଼ି ରହିଛନ୍ତି କାହିଁକିନା ସେ ତାଙ୍କ ରାଜନୀତିକୁ ଏପରି ଅଧାରେ ଛାଡ଼ି ଯିବା ପାଇଁ ଆଦୌ ଚାହୁଁନାହାନ୍ତି ତେଣୁ ସେ ନିଜେ ମନସ୍ଥ କରି ନେଇଛନ୍ତି ଯେ ଆଗକୁ ଆସୁଥିବା ନିର୍ବାଚନରେ ସେ ନିଜେ ଏକ ଦଳ ଗଠନ କରି ନିର୍ବାଚନ ଲଢ଼ିବେ ଦର୍ଶକ ବନ୍ଧୁ ଏହା ଆମେ କହୁନାହୁଁ ତାଙ୍କ ସହ କର୍ମୀଙ୍କ ଠାରୁ ଶୁଣିବାକୁ ମିଳୁଛି ଏମିତି ଦେଖିବାକୁ ଗଲେ ଗଞ୍ଜାମରେ ପ୍ରଦୀପଙ୍କର ଲୋକପ୍ରିୟତା କିଛି କମ୍ ନୁହେଁ କାହିଁକିନା ଛୋଟବେଳଠାରୁ ହିଁ ରାଜନୀତି ଦେଖିବା ସହିତ ରାଜନୀତି କରିଆସୁଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ତେଣୁ ତାଙ୍କ ଲୋକପ୍ରିୟ କିଛି କମ୍ ନୁହେଁ ଆଉ ଗୋପାଳପୁରରେ ତାଙ୍କ ଲୋକପ୍ରିୟତା ସହିତ ସମର୍ଥକମାନେ ମଧ୍ୟ ଭରପୁର ଭାବେ ରହିଅଛନ୍ତି ତେଣୁ ଏବେ ଚର୍ଚ୍ଚା ହେଉଛି ଯେ ଏମାନଙ୍କୁ ଧରି ରାଜନୀତିରେ ଏକ ନୂଆ ଦଳ ଗଠନ କରିବେ ପ୍ରଦୀପ ଆଉ ନୂଆ କରି ଗଢ଼ିଥିବା ଦଳର ଟାର୍ଗେଟ୍ ରହିବ ବିଜେଡି ଦଳ ତେବେ ଦର୍ଶକ ବନ୍ଧୁ ଆଶା କରୁଛି ଏ ଭିଡିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଛନ୍ତି ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି ବ୍ୟୁରୋ ରିପୋର୍ଟ ଟିଭି ନ୍ୟୁଜ୍ 9